ଏଭଳି ଏକ ଦୁର୍ଗତ ଘଟଣା ଆମେ କେବେ ବି ବିଶ୍ୱାସକୁ ନେଇପାରୁନାହୁଁ। ପୁଅ ପରେ ବାପ ଚାଲିଯିବ ଏ ଅଞ୍ଚଳ ପାଇଁ ଆଖପାଖ 5-7ଟି ପଞ୍ଚାୟତର ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି। ଏକ ଦୁଃଖଦ ଘଟଣା ପାଇଁ ଆମେ ଜଗନ୍ନାଥରେ ପ୍ରାର୍ଥନା କରୁଛୁ, ସେ ପରିବାରକୁ ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଆମେ ତାଙ୍କ ପାଇଁ ଏତିକି କାମନା କରୁଛୁ। ସମସ୍ତଙ୍କୁ ମୁଁ ନିବେଦନ ରଖିବି ସେ ପରିବାର ପ୍ରତି ଠିଆ ହେବା ପାଇଁ। ଉଦକପାଳ ହେଉ, ନୋସ୍ତାଗାମବାସୀ ହେଉ, ଏ ଅଞ୍ଚଳର ଯେକୌଣସି ଆଖପାଖ ପଞ୍ଚାୟତର ଲୋକମାନେ ସମସ୍ତେ ତାଙ୍କ ଦୁଃଖଦ ସମୟରେ ସାହସ ଦେବା ପାଇଁ, ଧୈର୍ଯ୍ୟ ଧରିବା ପାଇଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ସବୁଦିନ ନିବେଦନ ରଖିବୁ। ଆମେମାନେ ସେ ପରିବାର ସହିତ ଅଛୁ। ଆଗାମୀ ଦିନରେ ପରିବାର ସହିତ ଯୋଡ଼ି ହୋଇ ରହିବୁ। ତାଙ୍କ ଦୁଃଖ ସୁଖ ଦେବା ପାଇଁ ଶ୍ରଦ୍ଧାଞ୍ଜଳି ଜେନା ପିଲା ଅଷ୍ଟମ ଶ୍ରେଣୀରେ ପଢୁଥିଲା। ଅରେଇଗଣ ସ୍କୁଲକୁ ଯାଏ ପଢିବା ପାଇଁକା। ସେ ପିଲାଙ୍କ ସାଙ୍ଗରେ ପଢିକି କ'ଣ ବଦମାସ କଲା। ସେ ତା ବାପା ତାକୁ ଗାଳି ଗୁଲଜ କରିବାରୁ ତାଙ୍କର ବ୍ରଏଲର ଅଛି, ସେ ବ୍ରଏଲରରେ ଆଣିକି ରଖିଥିଲେ ବିଷ, ତାକୁ ପିଇଦେଲେ। ଆଉ ମେଡ଼ିକାଲ ଯାଇଥିଲେ। 6 ଦିନ ପରେ ପିଲାର ଡେଥ୍ ହେଇଗଲା ବିଷ ଖାଇବାରେ। ବାପ ସେ ପିଲାର ମରଣ କଥା ସହ୍ୟ ନ କରିପାରି ବାପକୁ ଷ୍ଟ୍ରୋକ୍ ହେଇଗଲା। ଆଉ ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ